ସରସର ଠାରେ ଥିବା 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ରାସ୍ତା କଡ଼େ ଥିବା ଏକ କେନାଲରେ ଭାସୁଛି ଏକ ଅଜଣା ମୃତଦେହ। ଆଜି ବୁଧବାର ସକାଳ ସମୟରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ 57 ନମ୍ବର ସରସରା ଠାରେ ଥିବା କେନାଲ, ଯାହାକି ସାତପଟି କେନାଲ ତଳେ ଜଣେ ଅଜଣା ବ୍ୟକ୍ତିର ମୃତଦେହ ମୁହଁ ମାଡ଼ି ପଡ଼ି ରହିଥିବା ଦେଖିବାକୁ ମିଳିଛି। ଆହୁରି ମଧ୍ୟ ପୋଲ ପାଖରେ ଗୋଟିଏ ସାଇକେଲ ଓ ସେଥିରେ କିଛି କପଡ଼ାଲତା ଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ବୌଦ୍ଧ ଆଦର୍ଶ ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି।